ଏ ଗୁଲୁ ଆଉ ବର୍ଷାର କଣ ପାଇଁ ଝଗଡ଼ା ହେଲା? ଏ ତାଙ୍କ ଝଗଡ଼ା ହେବାର ଅନେକ କାରଣ ଅଛି। କ'ଣ? ଇଏ ଗୁଲୁଆର ତାର ସକାଳୁ ଉଠିଲେ ଟିକେ ପଖାଳ ଆଳୁ ଭୁଜିଆ ଟିକେ ଖାଇବ, ଆଳୁ ଭଜା ଖାଇବ। ଇଏ ବର୍ଷା କହିବା କଥା କି ତମେ ତ ମର୍ଣ୍ଣିଂ ୱାର୍କରେ ଯାଉଛ, ଆଇଲା ବେଳକୁ ଦିଟା ପୁଟୁଳି ଇଟିଲି ଘୁଗୁନି ବରା ଟିକେ ନେଇ ଆସିବ, ଆମେ ମିଶିକି ଖାଇଦେବା। ସକାଳୁ ଇଏ ଯେଉଁ ଗାଣ୍ଡି ଫଟା ଶୀତ ହେଉଛି, କିଏ କହିଲୁ ଗାଧେଇବ? ବର୍ଷା କହିବା କଥା କି ମୁଁ ଭିତରୁ ଘରକୁ ଯିବି, ଅଗାଧୁଆ କେମିତି ଭିତର ଘରକୁ ଯିବି? ଯିବନି। ସେଥିପାଇଁ ଯିବନି। ଗୁଲୁଆ କହିବା କଥା କି ମୋର ଘରେ ପଖାଳ ଅଛି, ଆଳୁ ଅଛି, କ'ଣ ପାଇଁ ମୁଁ ଅଧୁଟାରୁ 50 ଟଙ୍କା ଖର୍ଚ୍ଚ କରିବି ସକାଳୁ? ମାସକୁ 1500 ଟଙ୍କା ଖର୍ଚ୍ଚ ହେବ, ପଇସା ପତ୍ର ଏଗୁଣା କାମ ଧନ୍ଦା ମିଳୁନି। ସେ ବି ଠିକ୍ କଥା। ଏପଟେ ତ ଅନୁଗୁଳିଆ ବଣ୍ଟି ହେରିକା ସବୁ ୟୁଟ୍ୟୁବ ଚ୍ୟାନେଲ ବାହାର କଲେଣି, ୟୁଟ୍ୟୁବ ଆଉ କିଏ ଦେଖୁଛି? ନା ଗୁଲୁଆ ଟିକେ ଦବିଗଲାଣି। ଇଏ ଗୋଟେ କାରଣ, ସେଥିପାଇଁ ତାଙ୍କର ଝଗଡ଼ା। ସେକେଣ୍ଡ କାରଣ ହେଉଛି ବର୍ଷା ତାର ଶୀତ ଦିନକୁ ତାର ଗରମ ପାଣିରେ ସବୁବେଳେ ଗାଧେଇବ। ହଁ ଶୀତ ହେଉଛି ଆଉ ଗରମ ପାଣିରେ ଗାଧେଇବ, ଗ୍ରିଜରଟାକୁ ନଗେଇଦେବ, ଆଡ଼େ ଗାଧେଇକି ଆସିବ, ଆଉ ଗ୍ରିଜର ସୁଇଚ୍ ବନ୍ଦ କରିନଥିବ। ଏବେ ଯେଉଁ ଟାଟା ସ୍ମାର୍ଟ ମିଟର ନଗେଇ ଦେଇଛି, ଇଲେକ୍ଟ୍ରିକ୍ ବିଲ୍ ହୁ ହେଇକି ବଢ଼ୁଛି। ଆର ମାସରେ 2200 ଟଙ୍କା ଉଠିଥିଲା, ଗୁଲୁଆ ସେଇଥିପାଇଁ ସୋଦାସୋଦି କଲା ବର୍ଷାକୁ, ସିଏ ଗୋଟେ କାରଣ। 2200 ଟଙ୍କା ପାଇଁ ସୋଦାସୋଦି? ଆଉ ଆରେ ତାର କାମ ଏବେ ଏତେ ନାହିଁ ନା, ବର୍ଷକୁ ଗୋଟେ ଦିଟା ଭିଡ଼ିଓ ଆଉଛି। କାମ ନାହିଁ ବୋଲି ଦେଖୁଛୁ ଗୁଲୁଆ ଏବେ ମ୍ୟୁଜିକ୍ ଭିଡ଼ିଓ କରୁଛି, ଏଠି ଫିଲ୍ମରେ ରୋଲ୍ କରୁଛି। ଫିଲ୍ମ ଗୁଡ଼ାରେ କେତେ ପଇସା କି? ତାର ଯାହା ମେନ୍ ୟୁଟ୍ୟୁବ ଚ୍ୟାନେଲରେ ଏତେ ଆଉ ତାର ସିଏ କେତେ ଆଉ ରୋଜଗାର ନାହିଁ, ଯାହାହେଲେ ଚିଡ଼ିମିଡ଼ି ହବ ନା ନାଇଁ ଜଣେ। ଇଏ ଗୋଟେ କାରଣ। ତାପରେ ଗୁଲୁଆର ଆଉ ଗୋଟେ ଇଏ ଖରାପ ଅଭ୍ୟାସ, ତାର ପଡ଼ୋଶୀ ଘର ତରକାରୀ ଉପରେ ନଜର। ପଡ଼ୋଶୀ ଘର ତରକାରୀ ଯାହା ଦେବେ ଭଲ ଲାଗିବ। ଇଏ ବର୍ଷା ରୋଷେଇଟା ଏଟା ଟିକେ ରୋଷେଇବାସ କରିନେଇ ବାଗେଇକି। ଭୁବନେଶ୍ୱର ଝିଅ ଆଉ ରୋଷେଇବାସ ଶିଖିଲେ କି ସିଏ? ଆଉ ତାଙ୍କର ତ ଜୋମାଟୋରୁ ମଗେଇଦେଲେ ଖାଇଲେ ଆଉ। ଇଏ ରୋଷେଇବାସ କନେ, ରୋଷେଇ ଭଲ ଲାଗେନି। ସେଠି କ'ଣ ହେଲା, କାଳିଆ ଷଣ୍ଢ ସ୍ତ୍ରୀଟି ଓଉ ରାଇତା ଟିକେ ଦେଇଥିଲା। ଇଏ ଓଉ ରାଇତାଟା ଇଏ ଘୋଡ଼େଇନେ ସେମିତି ଥୋଇ ଦେଇଛି, ବିଲେଇ ଟିକେ ଖାଇ ଦେଇଛି ଓଉ ରାଇତାକୁ। ନେଇ ଶୋଧ ନା, ଶୋଧିଲା ଉତ୍ତର ଶୋଧିଲା ସିଏ ଓଉ ରାଇତା ପାଇଁ। ଇଏ ଯେଉଁ ସୋଦାସୋଦି ଶୁଣିକି ବର୍ଷା ତା ବାପା ଯିଏ ଅଖାଡ଼ୁଆ ଲୋକ, ସିଏ ଆସିକି ଗୁଲୁଆକୁ ଶୋଧିଲା। ଗୁଲୁଆକୁ ଶୋଧିଲା ପରେ ଗୁଲୁଆ କହିଲା ତମ ଝିଅକୁ ନେଇକି ଯା, ମୁଁ ଆଉ ରହିବିନି। ଏମିତି ଦୁନିଆ ପାଲା ଆଉ କ'ଣ କହିବ? ଏଇନା ଘର କଳି ଆସିକି ଦାଣ୍ଡରେ ଗଡ଼ୁଛି ଆଉ। ଏ ଯୁଗ ହେଲା। ଛାଡ଼ ଭାଇ, ଆଜିକାଲି ଯୁଗରେ ସ୍ତ୍ରୀ ଲୋକଙ୍କୁ କିଛି କହିବୁନୁ।